କ'ଣ ଆପଣ ଜାଣନ୍ତି କି, ପୃଥିବୀରେ ଆଜି ଯାହା ସବୁ ଘଟୁଛି, ସେହି ସବୁ କେବଳ ଆରମ୍ଭ ମାତ୍ର? ଏହା ଖବରକାଗଜର ଶିରୋନାମା ନୁହେଁ। ଏହା ହଜାରେ ବର୍ଷ ପୂର୍ବରୁ ଲିଖିତ ଭବିଷ୍ୟତବାଣୀର ସତ୍ୟ ସଂକେତ। ପ୍ରଶ୍ନ ହେଉଛି, ଆମେ ପ୍ରକୃତରେ ମହାକ୍ଲେଶର ପୂର୍ବ ଅବସ୍ଥାରେ ଅଛୁ କି? ମାଥ୍ୟୁ 24 ଅଧ୍ୟାୟ 8 ପଦ କହେ, ଏହି ସବୁ ପ୍ରସବ ବେଦନାର ଆରମ୍ଭ ମାତ୍ର। ଅର୍ଥାତ୍ ଯୁଦ୍ଧ, ଅଶାନ୍ତି, ଦୁର୍ଭିକ୍ଷ ଏବଂ ଭୂମିକମ୍ପ। ଜିଖରିୟ 12 ଅଧ୍ୟାୟର ଭବିଷ୍ୟତବାଣୀ ଏବଂ ଆଜିର ଘଟଣାଗୁଡ଼ିକ ଆମକୁ ଦେଖାଉଅଛି, ଇସ୍ରାଏଲ ବିରୋଧରେ ଚାଲିଥିବା ସଂଘର୍ଷ ଏହି ଭବିଷ୍ୟତବାଣୀର ସଠିକ ପ୍ରମାଣ। ଏହି ସମୟରେ ମାନବ ଶକ୍ତି ଏଥିରେ ଅସହାୟ, କାରଣ ଯାହା ଘଟୁଅଛି, ତାହା ପ୍ରଭୁଙ୍କ ଯୋଜନାରେ ଘଟୁଅଛି। କିନ୍ତୁ ଭୟ କରନ୍ତୁ ନାହିଁ। ଇସ୍ରାଏଲର ସୁରକ୍ଷା ପ୍ରଭୁଙ୍କ ହାତରେ ଅଛି। ଶତ୍ରୁର ବିଜୟ କଦାପି ହେବ ନାହିଁ। ମାଥ୍ୟୁ 24 ଅଧ୍ୟାୟ 30 ପଦ କହେ, ଯେତେବେଳେ ଅନ୍ଧକାର ଚରମ ସୀମାରେ ପହଞ୍ଚିବ, ସେତେବେଳେ ଆଲୋକ ସଦୃଶ୍ୟ ପ୍ରଭୁଙ୍କର ମହାନ ଆଗମନ ଘଟିବ। ସେହିଦିନ ସାରା ପୃଥିବୀ ତାହାଙ୍କ ଗୌରବ ଓ ଶକ୍ତି ଦେଖିବ। ଏହା କେବଳ ୱାର୍ଣ୍ଣିଂ ନୁହେଁ। ପ୍ରସ୍ତୁତ ହୁଅନ୍ତୁ, ପଶ୍ଚାତାପ କରନ୍ତୁ ଏବଂ ଦୟା ଓ ସତ୍ୟର ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ, କାରଣ ଆମ୍ଭମାନଙ୍କ ପ୍ରଭୁ ଶୀଘ୍ର ଆସୁଅଛନ୍ତି। ଆମେନ୍।